ମାଛ ଧରା ହଉଛି ଆଉ ସବୁ ଭେରାଇଟିର ମାଛ ଆଜି ଘାଣ୍ଟରେ ପଡି ରୋଷେଇ ଉଷୁନା ଭାତ ଘାଣ୍ଟ ଆଉ ଶାଗ ଭଜା ଯୋଉ କାଲି ଯୋଉ ଭିଡିଓରେ ଆସିଥିଲା କଣ୍ଡୁଆ ମାଝିଙ୍କ ଶାଗ ଆଜି ଭଜା ହବ। ଦେଖନ୍ତୁ ଆଜି ହଉଛି ବର୍ଷା ପାଗରେ ଫିଷ୍ଟ ହଉଛି। ସକାଳେ ମାଛ ଧରା ହେଇଥିଲା ଏବେ ମାଛ ଘାଣ୍ଟ ହଉଛି। ଘାଣ୍ଟ ହେଲା ଭିତରେ ଏଠି ବର୍ଷା ହେଲାଣି ଘରେ କ୍ୟାପ ହଉଛି ଦେଖିବ ଆସ ଏଇଟା ଆମର କ୍ୟାପ ଗଣିଲା ଏଇଠି ଆଜି ରୋଷେଇ ହବ ବର୍ଷା ପାଗ ଆଉ ଟିକେ ରାଇସ୍ ସରିଗଲାଣି ଆଉ ଘାଣ୍ଟ ରୋଷେଇ ଘାଣ୍ଟ ଅଧା ଅଧି ହେଇଗଲାଣି ଆଉ କାଲି ଛୁଙ୍କ ଦିଆହବ ଦେଖଉନୁ ଘାଣ୍ଟଟାକୁ ଆଉ ଫୁଟିଲାଣି ମୋର ଘାଣ୍ଟ ସେତିକି ଷ୍ଟାର୍ଟ ହେଇଯାଇଛି ତ ଆମେ ଏବେ ଘାଣ୍ଟ ସରିଗଲାଣି ଏବେ ଛୁଙ୍କ ବନାବ ଦେଖାଯାଉ କ୍ୟାମେରା ଦେଖେଇ ବର୍ଷାରେ କେମିତି ଦେଖ ଡାଲମାଟା ପଳାଇଛି ଚୁଙ୍ଗୁଡ଼ି ଘାଣ୍ଟ ପୁରା ଆଜି ଦେଶୀ ଚୁଙ୍ଗୁଡ଼ି ପୁରା ଚୁଙ୍ଗୁଡ଼ି ଦେଖାଉନି ଚୁଙ୍ଗୁଡ଼ି ଦେଖଉନି ଦେଖାଉନି ଚୁଙ୍ଗୁଡ଼ି କୋଉଠି ଦେଖ ପୁରା ଭିଡ଼ିଓରେ ଅଧିକ ରୋଲ କରୁଛନ୍ତି ପୁରା ଦେଶୀ ଚୁଙ୍ଗୁଡ଼ି ଦେଖନ୍ତୁ କୋଉ ଭଳିଆ କିଲେ ପଡ଼ିଛି ଦେଶୀ ଟାଇଗର ଚୁଙ୍ଗୁଡ଼ି ପୁରା କିଲେ ପଡ଼ିଛି ପୁରା ଓ କୋଉଠି ସବୁ ଯାକ ମନ କରୁନୁ ଅଧା ଅଧା କରି ଭାଜୁନୁ ସବୁ ଯେ ପକେଇ ଦେବୁ କଣ ବେ